ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ମୁଁ ସବୁ ଖାଇବାକୁ ଏକଜୁଟ କରିଦେଇଛି ଆଜି। ଦେଖନ୍ତୁ, ଆମେ ହେଲୁ ଗରିବ ମଧ୍ୟବିତ୍ତ ପରିବାରର, ତ ଆମର ରାତି ପାହିଲେ ହେଲେ ସେ ଯାହା ବି ମିଳୁ, ମାଛ ମିଳୁ କି ଶୁଖୁଆ ମିଳୁ କି ଶାଗ ମିଳୁ କି କଞ୍ଚା ଲଙ୍କା ମିଳୁ, ଆମେ ଏଇ ଖାଦ୍ୟକୁ ନ ଖାଇ ସାରିଲା ପର୍ଯ୍ୟନ୍ତ କୌଣସି କାମ ବି କରିବା ପାଇଁ ଯାଉନା। ତ ସେଥିପାଇଁ ଚାଲନ୍ତୁ ଆଜି ଦେଖିବା ଗୋଟେ ମଧ୍ୟବିତ୍ତ ପରିବାର, ଗରିବ ପରିବାର କେମିତି ଖାଆନ୍ତି, ପଖାଳ ସାଙ୍ଗକୁ କ'ଣ କ'ଣ ଖାଆନ୍ତି। ଚାଲନ୍ତୁ ଦେଖିବା। ପଖାଳ ଶୁଖୁଆ, ଶାଗ ପଖାଳ ଆଉ ମାଛ ଭଜା ପଖାଳ। ଏଠି ଅଛି ଆମର ଶାଗ ପଖାଳ। ସେ ଆଳୁ ଚକଟା ହଉ କି କୋବି ଘାଣ୍ଟ ହଉ କି ସେ ଯାହା ବି ହଉ, ପଖାଳ ବେଲେ ମିଳିଗଲେ ଓଡ଼ିଆ ଲୋକଙ୍କର ବହୁତ ସତେ ବହୁତ କିଛି ମିଳିଯାଇଛି। ପଖାଳ ବେଲେ ମିଳିଗଲେ ଲାଗେ ଯେମିତି ସତେ ବହୁତ କିଛି ମିଳିଯାଇଛି। ତ ସେଥିପାଇଁ ଆଜି ଆମେ ସବୁ ପଖାଳକୁ ଏକଜୁଟ କରିକି ଆଜି ତରକାରୀ କେତେ କ'ଣ କ'ଣ ଦେଇକି ଖାଉଛୁ, ଚାଲନ୍ତୁ ଦେଖିବା। ତ ଏଠି ଆମର ଅଛି କୋବି ଘାଣ୍ଟ ଆଉ ପଖାଳ, ଆଉ ତା ସହିତ ଅଛି କ'ଣ ସେଇଟା, ଆଳୁ ଚକଟା ପାଗ ଅଛି ସାଇଡ଼ରେ। ତ ଏବେ ଦେଖିବା କ'ଣ ଆଉ ସବୁ ଅଛି ଖାଇବାରେ। ଦେଖନ୍ତୁ, ସାଇଡ଼ରେ ଆଳୁ ପାଗ ଅଛି। ଆଉ ଏବେ ଆମେ ଖାଇବା ପିତା ଶାଗ ପଖାଳ। ତ ଏଠି ଆମର କ'ଣ ଅଛି ନା ଗୋଟେ କଞ୍ଚା ଲଙ୍କା ଆଉ ପିତା ଶାଗ ପଖାଳ। ତ ଏଠି ଆମର ଚାଲିଲା ଖିଆ। ଦେଖନ୍ତୁ, ପିତା ଶାଗ ପଖାଳ ଆଉ ପିତା ଶାଗ ଟେଷ୍ଟର ତ ଯିଏ ଖାଇଥିବ ସେ ନିହାତି ଭାବରେ ଜାଣିଥିବ, କାହିଁକି ନା ପିତା ଶାଗ ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ଆଉ ତା ସହିତ ପଖାଳ ଆଉ କଞ୍ଚା ଲଙ୍କା ହେଇଗଲେ ତାର ସ୍ୱାଦ ଆଉ ବଢ଼ିଯାଏ। ମାଂସ କିମ୍ବା ମାଛ କିମ୍ବା କୌଣସି ଜିନିଷ ସେଠି ଆଉ ଦରକାର ପଡ଼େନି। ସେଥିପାଇଁ ଆମର ପଖାଳ ଆଉ ପିତା ଶାଗ, ଗୋଟେ କଞ୍ଚା ଲଙ୍କା ଚାଲିଛି ଖିଆ। ଆଉ ଏବେ ଆମେ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଆଉ ମାଛ ପଖାଳ ଅଛି ଏଠି, କ'ଣ ମାଛ ଖଟା ବୋଧେ। ହଁ, ମାଛ ଖଟା। ଆଉ ଅଛି କ'ଣ, ମୂଳା ଶାଗ ଖରଡ଼ା। ସେ ଶାଗ ଯେତେ ପ୍ରକାର ଶାଗ ହଉ, କୋବି ଶାଗ ହଉ କି ମୂଳା ଶାଗ ହଉ, ଯିଏ ଶାଗ ବି ହଉ, ଶାଗ ଖାଇବା ପାଇଁ ବହୁତ ପସନ୍ଦ ଲାଗେ ସମସ୍ତଙ୍କୁ। ଏଠି ଅଛି ପଖାଳ ଆଉ ଶିମ୍ବ ରାଇ, ତ ଶିମ୍ବ ବେସର ରାଇ। ଏଠି ବି ଅଛି ମିକ୍ସଚର୍ ଆଉ କଲରା ଚଡ଼ଚଡ଼ ଚଡ଼ଚଡ଼ି ଅଛି। ତ ଦେଖନ୍ତୁ, ଆମମାନଙ୍କର ଖାଇବା ମିକ୍ସଚର୍ ହଉ, ମିକ୍ସଚର୍ ଦେଇକି ବି ଆମେ ପଖାଳ ଖାଇପାରିବା, ଆଳୁ ଚକଟିକି ବି ଖାଇପାରିବା। ଦେଖନ୍ତୁ, ସେଠି କୋବି ଭଜା ଟିକେ ଅଛି ଆଉ ବନ୍ଧାକୋବି ଭଜା, କଲରା ଚଡ଼ଚଡ଼ି ଆଉ ମିକ୍ସଚର୍, ପଖାଳ। କିନ୍ତୁ କଞ୍ଚା ଲଙ୍କାଟା ସବୁବେଳେ ବାଡ଼ଉଛି। ଦେଖନ୍ତୁ, ଆମ ଛୁଆମାନେ ବି ପଖାଳ ପାଇଁ ପ୍ରିୟ। ବଡ଼ ଲୋକ ପାଖରୁ ଆରମ୍ଭ କରିକି ଛୋଟ ଛୁଆ ଯାଏଁ ସମସ୍ତେ ଆମର ପଖାଳ ପାଇଁ ବହୁତ ପ୍ରିୟ। ତ ଏବେ ଆମେ ଏଠି କ'ଣ ଅଛି, କାକୁଡ଼ି ତରକାରୀ, ମୂଳା ଶାଗ ଖରଡ଼ା ଆଉ ପଖାଳ। ସେ ଯାହା ବି ହଉ, ପଖାଳ ଯେ ଶାଗ ହେଲେ କ'ଣ ହେଲା, ପଖାଳ ତ ଆମର ବହୁତ ପ୍ରିୟ ଅଛି। ଆମର କ'ଣ ମିକ୍ସଚର୍ ଆଉ ଆଳୁ ପାଗ, ମାନେ ଆଳୁ ସହିତ ମିକ୍ସଚର୍କୁ ଦଳି ଦେଇକି ପଖାଳ ଖିଆ ଚାଲିଛି। ଯେତେବେଳେ ଆମର ଯାହା ମିଳୁଛି ସେଇଟା ଦେଇକି ହିଁ ପଖାଳ ଖିଆ ଚାଲିଛି। ପଖାଳ ଖିଆ କେବେ ବି ବନ୍ଦ ହେବନି। ସକାଳ ହଉ କି ରାତି ହଉ, ସେ ଦିନ ହଉ କି ସନ୍ଧ୍ୟା ହଉ, ପଖାଳ ଆମର ସବୁବେଳେ ଖିଆଯିବ। ଏଠି କ'ଣ କଖାରୁ ଶାଗ ଆଉ ଭଜା ଟିକେ ଅଛି, ତଥାପି ଏଠି ପଖାଳ ଉଡ଼ୁଛି। ଏଇଟା ଅଛି ଆମର ରାତିର ଖାଇବା ବୋଧେ। ପଖାଳ, ମିକ୍ସଚର୍, ଟମାଟୋ ଆଳୁ ଚକଟା ପାଗ ଟିକେ ଅଛି, ଆଉ ଟିକେ ଅଛି ଝୋଳ ତରକାରୀ, କ'ଣ ଗୋଟେ ସାରୁ ମାରୁ ପଡ଼ିକି ଝୋଳ ହେଇଛି। ତ ସେ ଯାହା ବି ହଉ, ପଖାଳ ଖାଇବାର ମଜା ସେ ଯାହା ଲଗେଇକି ବି ହଉ, ମିକ୍ସ ଚେନାଚୁର ଲଗେଇକି ହଉ କି ଆଳୁ ଚକଟା ହଉ କି ବିଲାତି ଚକଟା ହଉ କି ଆମର ଝୋଳ ତରକାରୀ ହଉ କି ମାଛ ହଉ କି ଶୁଖୁଆ ପୋଡ଼ା ହଉ, ଯିଏ ତରକାରୀ ହେଲେ ବି ଆମର ପଖାଳ ଖାଇବା କିନ୍ତୁ ଛାଡ଼ିବେନି କେହି ବି, କାହିଁକିନା ଆମ ଓଡ଼ିଆଙ୍କର ବହୁତ ପ୍ରିୟ ଖାଇବା। ସବୁଦିନ ଆମର ପ୍ରାୟ ସବୁଦିନ ପଖାଳ ଖିଆଯାଏ। ଏଠି ଦେଖନ୍ତୁ, ଆଳୁ ଆଉ ମିକ୍ସଚର୍ ପ୍ୟାକେଟ୍ ଢଳା ଚାଲିଛି, ଚକଟା ହବ। ତ ଆମର ଓଡ଼ିଆ ଖାଇବା ମାନେ ସବୁବେଳେ ପଖାଳ ହିଁ। ଆମେ ସକାଳୁ ସଞ୍ଜ ବାସି ପଖାଳ ହିଁ ଖାଉ। ତ ଖାଏ ନ ଖାଏ ଆମେ କହିପାରିବୁନି, କିନ୍ତୁ ଆମେ ପ୍ରତ୍ୟେକ ଦିନ ସକାଳ ହେଲେ ଆଉ ରାତି ହେଲେ ଆମେ ନିହାତି, କି ଖରା କି ଶୀତ କି ବର୍ଷା, ଆମର ପଖାଳ ଅଛି ତ ସବୁ ଅଛି। ସେଥିପାଇଁ ସବୁ ଖାଇବାକୁ ପଛରେ ପକେଇକି ଆମେ ସବୁବେଳେ ହିଁ ପଖାଳ ଖାଉ। ଦେଖନ୍ତୁ, ଏଠି ବାଇଗଣ ଭଜା ଅଛି ଆଉ ଯିଏକି ବଦମାସି କରୁଛି, ଆଉ ପଖାଳ ଅଛି ଆଉ କ'ଣ ଆଳୁ ଚକଟା। ତ ସେ ପଖାଳ ଖାଇବା ପାଇଁ ଡ୍ରେସ୍ ପତ୍ର ଫିଙ୍ଗି ଦେଇକି ପଳେଇ ଆସିଛି ପଖାଳ ଖାଇବ ବୋଲି। ଏଠି କ'ଣ ଗୋଟେ ଝୋଳ ତରକାରୀ ଅଛି, ଆଳୁ ବାଇଗଣ ବିଲାତି ଝୋଳ। ତ ପଖାଳ ଆଉ ଝୋଳ ତରକାରୀ ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଆଉ ଏଠି ଅଛି ଆମର ପାଳଙ୍ଗ ଶାଗ ଆଉ କଲରା ଚପ୍ ଅଛି ଆଉ ପାଳଙ୍ଗ ପକୋଡ଼ି ଅଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଓଡ଼ିଆ, ଆମ ଢଙ୍ଗ ବାଗ ବି ଓଡ଼ିଆ, ଆଉ ପଖାଳ ଭାତ ନହେଲେ ତ ଆମକୁ ରାତିରେ ନିଦ ହେବନି। ତ ସେଥିପାଇଁ ଯାହା ବି ଦେଇକି ଆମେ ଓଡ଼ିଆ ଲୋକମାନେ ଯାହା ବି ହଉନା କାହିଁକି, ସେ ଶୁଖୁଆ ହଉ କି ମାଛ ହଉ, ଆମର ପଖାଳ ମାନେ ବେଲେ ଖାଇଦେଲେ ମନ ପୁରାପୁରି ଶାନ୍ତି ହେଇଯାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ଛୋଟ ସ୍ନେହ ଭରା କମେଣ୍ଟଟେ ଲେଖନ୍ତୁ।